ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ପାଳିତ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଅଲାଡ଼ିଗଡ଼ଠାରେ ନବୀନଙ୍କ ଜନ୍ମଦିନ ଅବସରରେ ଜଗନ୍ନାଥ ମନ୍ଦିରରେ ଦୀପ ପ୍ରଜ୍ୱଳିତ କରାଯାଇଛି। ବିଜେଡ଼ି କର୍ମୀମାନେ ଦୀପ ଜାଳି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଏ ଅବସରରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। ବହୁ ବିଜେଡ଼ି ନେତା ଓ କର୍ମୀ ଶିବିରରେ ରକ୍ତଦାନ କରିଛନ୍ତି। ଆଜି ଓଡ଼ିଶାବାସୀ ଆମ ହିଞ୍ଜିଳିବାସୀ ସମୂହ ଦୀପଦାନ କରି ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଆମେ ପାଳନ କରୁଛୁ। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ମୁଖ୍ୟମନ୍ତ୍ରୀ ଆମକୁ ଏମିତି ସେବା ଦିଅନ୍ତୁ, ତାଙ୍କର ଦୀର୍ଘାୟୁ କାମନା କରି ଆମେ ଆଜି ଦୀପଦାନ କରି ଏ ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ରକ୍ତଦାନ ଶିବିର ମଧ୍ୟ କରୁଛୁ। ଏହି ଅବସରରେ ଆମେ ଶେରଗଡ଼ ବ୍ଲକ ହିଞ୍ଜିଳି ଆସେମ୍ବଲି କନଷ୍ଟିଚୁଏନ୍ସିର ସମସ୍ତ ବିଜୁ ଦଳର କର୍ମକର୍ତ୍ତା ଆଉ ନେତୃମଣ୍ଡଳୀ ସବୁ ଆଜି ଉପସ୍ଥିତ ଅଛୁ ଅଲାରିଗଡ଼ ଶିବ ଆମର ଜଗନ୍ନାଥ ମନ୍ଦିରଙ୍କ ପାଖରେ। ଆଉ ଏହି ଅବସରରେ ଆମେ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା ସାଙ୍ଗକୁ ତାଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ ଆଉ ସିଏ ପୂର୍ବ ଭଳି ଆଗକୁ ମଧ୍ୟ ଏ ଓଡ଼ିଶାବାସୀଙ୍କର ସେବା କରି ଚାଲିଛନ୍ତୁ। ଏ ଆଶା ଭରସା ଲାଗି ଆଜି ଆମେ ଦୀପଦାନ କରିଛୁ ଜଗନ୍ନାଥ ମନ୍ଦିର ଅଲାରିଗଡ଼ରେ। ଓଡ଼ିଶାର ଯେଉଁ ବିକାଶର ଗଙ୍ଗା ଚାଲିଛି, ଏହି ବିକାଶ ଗଙ୍ଗା ଅନବରତ ରହିବ ଏବଂ ଏହି ଗଙ୍ଗା ଆହୁରି ମଧ୍ୟ ବଢ଼ିବ, ଏହି ଆଶା ନେଇକରି ଭଗବାନଙ୍କଠାରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘାୟୁ ଏବଂ ନିରାମୟ ଜୀବନ ପାଇଁ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ଏଣୁ ଆମେ ସବୁ ଶେରଗଡ଼ ଅଞ୍ଚଳବାସୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘାୟୁ କାମନା। ଏଇ ସେବା ସବୁବେଳେ ଆମକୁ ଏପରି ସେବା ଯୋଗାଇ ଆସନ୍ତୁ ଓ ତାଙ୍କର ଦୀର୍ଘାୟୁ କାମନା, ଜଗନ୍ନାଥଙ୍କ ମନ୍ଦିର ଜଗନ୍ନାଥଙ୍କ ପାଖରେ ଦୀପ ଲଗାଇ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆଉ ଆମକୁ ସେ ଯେମିତି ଆମ SHGମାନଙ୍କୁ ପରିବାର ସଦସ୍ୟ ସେ ଯେମିତି ଭାବୁଛନ୍ତି, ଆମେ ବି ତାଙ୍କୁ ଗୋଟେ ପରିବାର ଗୋଟେ ମେମ୍ବର ଭାବେ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ।